ଗତ 23 ତାରିଖରେ ପଦ୍ମପୁର ଉପଖଣ୍ଡ ଲକ୍ଷ୍ମରା ଫେକ୍ସ ଅନ୍ତର୍ଗତ ସମ୍ବଲପୁରୀ ଗ୍ରାମରେ ବାଲାମଣି ଭୂଇଙ୍କ ହୃଦଘାତରେ ମୃତ୍ୟୁ ହୋଇଯାଇଥିଲା। ପ୍ରକାଶ ଯୋଗ୍ୟ ସୂଚନା ଅନୁସାରେ ଲକ୍ଷ୍ମରା ମଣ୍ଡିର ବାଲାମଣିଙ୍କ ପ୍ରାୟ 140 ପ୍ୟାକେଟ୍ ଧାନ ପଡ଼ି ରହିଥିଲା ଏବଂ ମଣ୍ଡିରେ ମିଲର୍ସଙ୍କ ଟାର୍ଗେଟ୍ ନ ଆସିବାରୁ ଧାନ ଉଠିପାରିନଥିଲା। ଟୋକନ୍ ମଧ୍ୟ ଲେପ୍ସ ହୋଇଯାଇଥିଲା। ଜାନୁଆରୀ ମାସରେ ତାଙ୍କ ଟୋକନ୍ ଲେପ୍ସ ହୋଇଥିଲା, ଫଳରେ ସେ ଚିନ୍ତାଜନିତ ଅବସ୍ଥାରେ ରହୁଥିଲା ବେଳେ ଧାନ ଉଠାଇବା ପାଇଁ କୃଷକ ସଂଗଠନ ଦ୍ୱାରା ଚାଲିଥିବା ଆନ୍ଦୋଳନ ମଧ୍ୟ ଯୋଗ ଦେଇଥିଲେ। ହେଲେ ହଠାତ୍ 23 ତାରିଖ ରାତିରେ ଘରେ ଥିବା ସମୟରେ ତାଙ୍କ ହୃଦଘାତରେ ମୃତ୍ୟୁ ହୋଇଯାଇଥିଲା। ବରଗଡ଼ ସାଂସଦ ସୁରେଶ ପୂଜାରୀ ଏବଂ ବିଜେପିର ରାଜ୍ୟ କୃଷକ ମୋର୍ଚ୍ଛା ସଭାପତି ପ୍ରଦୀପ ପୁରୋହିତ ମୃତକ ଚାଷୀଙ୍କ ଘରକୁ ଯାଇଥିଲେ ଓ ତାଙ୍କ ପରିବାରବର୍ଗଙ୍କ ସହ ଆଲୋଚନା କରିବା ସହ ରାଜ୍ୟ ସରକାର ଚାଷୀଙ୍କ ପ୍ରତି କରୁଥିବା ଅନ୍ୟାୟ ବନ୍ଦ କରନ୍ତୁ ଏବଂ ଟୋକନ୍ ବ୍ୟବସ୍ଥା ରାଜଧାନୀରୁ ନ କରି ଗ୍ରାଉଣ୍ଡ ଲେବୁଲରେ ବ୍ୟବସ୍ଥା କରନ୍ତୁ ବୋଲି କହିବା ସହ ପିଡ଼ି ପ୍ରକ୍ମେଣ୍ଟ ପାଇଁ ଉଚିତ କମିଟି ଗଠନ ଓ ନିୟମ କଡ଼ାକଡ଼ି କରନ୍ତୁ ବୋଲି କହିଛନ୍ତି। ପଦ୍ମପୁର ନିରୋଜ କୁମାର ପାଣିଙ୍କ ରିପୋର୍ଟ, ସମାଲାଇଭ।